ପିଛାଖଣ୍ଡିର ଗୋଟେ 50,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଠି ସମ୍ପୂର୍ଣ୍ଣ ଗୋଡ଼ି ମାଟି ବାଲି ମରମ କଳାପଥର ସବୁ ଲୁଟ୍ କରୁଛନ୍ତି। ଟଙ୍କାରୁ 30,000 କୋଟି ଟଙ୍କା ଲୁଟ୍ ହେଇଛି। ଏକମାତ୍ର ଶିବା ଜେନା 10,000 କୋଟି ଲୁଟ୍ କରିଛି। ଏ ଲୋକ ଆଉ ଆତ୍ମନିଯୁକ୍ତି ପାଇଲେନି। ବାହାରୁ ଆସିଲେ ବଡ଼ ବଡ଼ ପାର୍ଟି, ସେମାନେ ସମ୍ପତ୍ତି ଏଠିକାର ଲୁଟ୍ କଲେ। ବର୍ତ୍ତମାନ ଧର୍ମଶାଳା ହେଉଛି ତାର ହବ୍ ପାଲଟୁଛି। ବିଜୁ ଜନତା ଦଳର ନେତା କର୍ମୀ ଆଉ ସରକାରୀ ବାବୁମାନେ ଏ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ତଳୁ ଉପର ଯାଏଁ ବ୍ୟବସ୍ଥାଟା କରପ୍ଟ ହେଇଯାଇଛି। ଯେତିକି ଲିଜ୍ ଦିଆଯାଇଛି ସେତିକି ଖନନ ହେଉ, କିନ୍ତୁ ତା ବାହାରେ ଯେଉଁ କୋଟି କୋଟି ଟଙ୍କାର ଲୁଟ୍ ହେଉଛି ତାହାର ପକେଟକୁ ଯାଉଛି, ତାକୁ ତ ଆପଣ ବିରୋଧ କରୁଛନ୍ତି। ମୁଁ ବିରୋଧ କରୁଛି ଆଉ ମୋ ସରକାର ମଧ୍ୟ 69 କୋଟି ଟଙ୍କା ଜରିମାନା ଡଙ୍କାରୀ ପାହାଡ଼ ଉପରେ କରିଛନ୍ତି। ଆଦାୟ ହେଇଛି କି? ଆଦାୟ ହେଇନି। 200 ମିଟର 300 ମିଟର ତଳକୁ ବି ଡିପ୍ ହେଇଗଲାଣି। ଇଏ ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥିତ ଲୁଟ୍। କିଏ ସୁରକ୍ଷା କିଏ ଦେଉଛି? ସୁରକ୍ଷା ସରକାର ଦେଉଛି। ଇଏ ଗୋଟେ ଅନ୍ଧ ବ୍ୟବସ୍ଥା ଚାଲିଛି। ଯିଏ ବି ଶାସକ ଦଳ ଆସିବ ସିଏ ଦୁର୍ନୀତି କରିବାଟା ଫାଇନାଲ। ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି ଟୋଟାଲ ଗରିବ ପେଟରେ ନାତ ମରାଯାଇଛି। ସ୍ଥାନୀୟ ଲୋକପ୍ରତିନିଧି ସେଠି ଯଦି ମାନେ ନିଜେ ଗୋଟେ ମାଫିଆ ହୁଏ ସେଠି ଆଉ ସାଧାରଣ ଲୋକ କ'ଣ କରିବେ? ପାହାଡ଼ରୁ ପଥର ଚୋରି କରୁଥିବା ଲୋକ ବିରୁଦ୍ଧରେ ଆକ୍ସନ ହେଲେ ଏ ଚୋରି ରୋକିହେବ। ଯାଜପୁର ଧର୍ମଶାଳାରୁ ଦେଖନ୍ତୁ ମହାପଞ୍ଚାୟତ ପ୍ରୋତ୍ସାହନରେ ଲୁଟ୍। ରବିବାର ରାତି 8ଟା।